ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିର ଆଉ ଏକ ନୂଆ ବିଷୟଟି ପଢ଼ିବା। ବିଷୟର ନାଁ ହେଲା ଗାଁ ବୁଲା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା, ଏଇଟା କ'ଣ? ମା କହିଲେ, ଏ ହେଉଛି ମସଜିଦ। ମୁସଲମାନମାନେ ଏଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେଭଳି ଖ୍ରୀଷ୍ଟିଆନମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଶିଖମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା 2 ଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରୁହେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ଆଚ୍ଛା ପିଲାମାନେ, ତୁମେ ଏହି ବିଷୟରୁ କ'ଣ ଜାଣିଲ? ଏହି ବିଷୟରୁ ଆମେ ଜାଣିଲୁ ଯେ ପ୍ରଥମାଷ୍ଟମୀ 2 ଦିନ ବାକି ଥିଲା। ଅନୁଷ୍କା ତାଙ୍କ ମାଙ୍କ ସହିତ ବଜାର ଯିବା ପାଇଁ ବାହାରିଲା। କାହିଁକି ବଜାର ଗଲା? କାହିଁକି ନା ପ୍ରଥମାଷ୍ଟମୀ ଅଛି। ଆମେମାନେ ସମସ୍ତେ ଜାଣିଛୁ ପ୍ରଥମାଷ୍ଟମୀରେ ଘରର ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପୂଜା କରିକି ଭୋଗ ଖାଆନ୍ତି, ପିଠା ବି ହୁଏ। ତ ସେମିତି ଅନୁଷ୍କା କ'ଣ କରିଛି ନା ମାଙ୍କ ସହିତ ବଜାର ବାହାରିଛି। ବଜାର ଗଲାବେଳେ ସେ ବାଟରେ ଯାହା ଯାହା ସବୁ ଦେଖିଛି ମାଙ୍କୁ ପଚାରିଛି, ମା ତାର ଉତ୍ତର ଦେଇଛନ୍ତି। ତାପରେ ସେମାନେ ଯାଇକି ବଜାର ପାଖରେ ପହଞ୍ଚି ଯାଇଛନ୍ତି। ବଜାର ପାଖରେ ପହଞ୍ଚିଲା ପରେ ଅନୁଷ୍କାର ଡ୍ରେସ୍ କିଣା ହେଇଛି। ଆଚ୍ଛା ମୋତେ କହିଲ, ଡ୍ରେସ୍ କିଣା ହେଲେ ତୁମେମାନେ ସବୁ ଖୁସି ହୁଅ କି ନାହିଁ? ହୁଅ ନା? ତ ସେମିତି ଅନୁଷ୍କାର ଡ୍ରେସ୍ କିଣା ହେଲା ପରେ ସେ ବି ଖୁସି ହେଇଛି, ଖୁସି ମନରେ ଘରକୁ ଫେରିଛି। ଏହି ବିଷୟଟି ମୁଁ ଯେମିତି ପଢ଼ିଲି, ତୁମେ ତୁମ ବହିର 78 ପୃଷ୍ଠା ବାହାର କରିବ, ସେମିତି ପଢ଼ି ଅଭ୍ୟାସ କରିଦେବ। ଆପରେ ଆମେ ଏହି ବିଷୟର ଯୁକ୍ତାକ୍ଷର ପଢ଼ିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।